ଖାଉଟିମାନଙ୍କୁ ଚିନ୍ତା ବଢ଼ାଇଛି ଖାଇବା ତେଲ। ଦର ବୃଦ୍ଧିକୁ ନେଇ ବିଭିନ୍ନ ସ୍ଥାନରେ ଲୋକ ଚିନ୍ତାରେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କର୍ପା ପଞ୍ଚାୟତ ନାରାୟଣପୁର ଓ ବୁଡ଼ାଗୁଡ଼ା ପଞ୍ଚାୟତରେ ତେଲ ଦରଦାମ ବୃଦ୍ଧି ହେତୁ ଲୋକେ ସୂର୍ଯ୍ୟମୁଖୀ ଚାଷ କରି ତେଲ ବାହାର କରୁଛନ୍ତି। ଆଜକୁ ପ୍ରାୟ 3 ବର୍ଷ ହେଲାଣି ଏହି ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି, କିନ୍ତୁ ଏହି ବର୍ଷ ଅନେକ ସ୍ଥାନରେ ପାନୀୟ ଜଳର ଅସୁବିଧା ଥିବାରୁ ଗଛ ଗୁଡ଼ିକ କେଉଁଠି ମରିଯାଇଛି ତ କେଉଁଠି ଅତି ଛୋଟ ଛୋଟ ହେବାର ଦେଖିବାକୁ ମିଳିଛି। ଏ ନେଇ ଚିନ୍ତାରେ ଚାଷୀ ଅଛନ୍ତି। କଲ୍ୟାଣସିଂହପୁର ବିଶ୍ୱନାଥ କୌଶଲ୍ୟାଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।